ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣ ନିଶ୍ଚିନ୍ତ ଭଲ ଠିକ୍ ଅଛନ୍ତି, ଭଲ ଥାଆନ୍ତୁ। ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଚାଲିଥିବା ବିବାଦକୁ ନେଇ ମୁଁ ଖୋଲିଛନ୍ତି ଯୋଗେଶ ଜୋଜୋ। ତ ଖାଲି ଯୋଗେଶ ଜୋଜୋ ନୁହଁ, ମେଣ୍ଢା ଘିଆ ଯୋଗେଶ ଜୋଜୋ କଣ୍ଟ୍ରୋଲ। ତ ଏଇଥିପାଇଁ ମୁଁ ତାକୁ ମେଣ୍ଢା ଘିଆ ଯୋଗେଶ ଜୋଜୋ କହୁଛି, ଯେ ତାର ଭାଷା କହିବାର ସଂଯତ ନାହିଁ, କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ଜାଣିନି। ତ ତା ଭଳିଆ କଳାକାର, ତା ତ କଳାକାର ହେବାର ଯୋଗ୍ୟତା ନାହିଁ, ସେ କ'ଣ କହୁଛି ଟିକେ ଖାଲି ଶୁଣନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ତୁମର ବୁହାର, ଓଡ଼ିଶା ତମ ବାପାଙ୍କର କି ବାସି କ'ଣ କହୁଛି ଶୁଭୁନି କିଛି। ଓଡ଼ିଆ ଇଣ୍ଡଷ୍ଟ୍ରି, ଆରେ ମେଣ୍ଢା ଗିଆ କ'ଣ କହୁଛୁ, କ୍ଲିଅର କହୁନୁ। ଓଡ଼ିଶା ତମର ବାପାଙ୍କର କି? ହଁ ନିଶ୍ଚିତ ଆମ ବାପା ମାନଙ୍କର, ନହେଲେ ଆମେ ଓଡ଼ିଶାର ପିଲା ହେଇଥାନ୍ତେ ପୁଣି କେମିତି। ଓଡ଼ିଶା, ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ବାପାଙ୍କର ନା ତମ ବୋଉ ଯୌତୁକରେ ନେଇକି ଆସିଛି। ଏ ମା ଗିଆ ମେଣ୍ଢା ଗିଆ, କଥାବାର୍ତ୍ତା ହୁସିଆରି କର। ବାପା ବୋଉ ନା ଧରିବୁ, ଗାଣ୍ଡିରେ କବାଟ ଉପରକି ପୁରେଇ ଦେବୁ, ବୁଝିପାରିଲୁ? କ'ଣ କହିଲୁ ମା ଗିଆ? କ'ଣ ବୋଉ ଆଣିଛି ଯୌତୁକରେ? ବୋଉ ଗିଆ ଟପା ଡପ ଟପା ଡପ ଟପା ଡପ। ଯୋଉ ବାଳ କଳାକର ମା ଗିଆ, ତୁ ମୁହଁ ଦେଖିଲୁଣି ଅଇନାରେ? ଯା ଅଇନାରେ ଦେଖି ଆସିବୁ ମୁହଁ। ମା ଗିଆ ଖଣ୍ଡଗିରିରେ ବସୁଛା ଯୋଉ ହନୁମାଙ୍କର ନୁହଁ, ପାତି ମାଙ୍କଡ, ତା ଗାଣ୍ଡି ବି କେତେ ସୁନ୍ଦର। ମା ଗିଆ ତୋ ମୁହଁ ବି ସେତିକି ସୁନ୍ଦର ନୁହଁ ବୋଉ ଗିଆ। ଗଜବ ବେଇଜ୍ଜତି ହେ। କ'ଣ ଏଠି ମା ଗିଆ ବାପା ବୋଉ ନା ଧରୁଛୁ? ଯୌତୁକରେ ଆଣିଥିଲେ, ତତେ ଗାଣ୍ଡି ମାରିଥିଲେ ରେ ବୋଉ ଗିଆ। କା କରି ତୋ ବାପା ବା କରି କା କରି? ପଶ୍ଚିମ ଓଡ଼ିଶାର ଲୋକ ଯଦି କାମ କରିପାରିବେ ନାହିଁ ବେଲେ କା କରି କ'ଣ କା କରି ହଉଛୁ? ମା ଗିଆ ଓଡ଼ିଆରେ କହୁନୁ କା କରି, ତୋ ବାପା ବା କରି। ଆଜ୍ଞା କହିଲା କା କରି ମା ଆଜ୍ଞା, ମିଳେ ଛ କୋଡ଼ିକାର ଶଳା। ଓ ଭାଇ ମାରୁ, ମୁଝେ ମାରୁ ମାରୁ ମୁଝେ ମାରୁ ମାରୁ। ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗି ପାରିବ ନାହିଁ ମୁଁ କହୁଛେ। ଆରେ ବୋଉ ଗିଆ, ଏଇଖିଣା କହୁଥିଲୁ ଓଡ଼ିଶାଟା ତମ ବାପାର ନା ତମ ବୋଉ ଯୌତୁକ ଆଣିଛି, ଆଉ ପଶ୍ଚିମ ଓଡ଼ିଶାଟା କ'ଣ ତୋ ଭଉଣୀ ଗାଣ୍ଡି ମରେଇ ଆଣିଛି? ଆରେ ବୋଉ ଗିଆ, କ'ଣ ମା ଗିଆ କହୁଥିଲୁ ଏଇଖିଣା? କ'ଣ ଏହା କହୁଛୁ ମା ଗିଆ, ପୂର୍ବ ଓଡ଼ିଶାର ଫିଲ୍ମ ପଶ୍ଚିମ ଓଡ଼ିଶା ଲାଗିପାରିବନି? ପଶ୍ଚିମ ଓଡ଼ିଶାଟା ତୋ ଭଉଣୀ ଗାଣ୍ଡି ମରେଇ ଆଣିଛି ନା ତୋ ମା ଭଡ଼ା ଲାଗିକି ଆଣିଛି? ଆରେ ବୋଉ ଗିଆ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ, ମୁଇଁ ନିଜ ଅପନ୍ଲି କହୁଛେ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ। ତୁ ଗୋଟା ବାଳମୁଣ୍ଡିଟା, ତ ବାଳ ଅଗ ଭଳିଆ ତୋ ମୁହଁ ଦେଖାହଉଛି ମା ଆଜ୍ଞା। ତୋ ଯୋଉ ଚନ୍ଦ୍ରବଦନ, ତାକୁ ଦେଖିଲେ ମା ଆଜ୍ଞା ଛେପ ପକେଇବିନି ଓଡ଼ିଆ ଲୋକ, ଆଉ ତତେ ନେବେ କ'ଣ ବେ? ଆମେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ବନାମୁ, କେ ଯଦି କାଣ ଉଖୁଡ଼ାବ ଦେଖ ତା ଭାଷା ଶୁଣ ମା ଆଜ୍ଞା, ତୋ ଭାଷା ତ କେହି ବୁଝିପାରୁନାହାନ୍ତି, ଉଖୁଡ଼ ତୁ ସବୁ ଛୋଡ଼ି ପକେଇବୁ ମା ଆଜ୍ଞା, ଉଖୁଡ଼ ଯା ଗାଣ୍ଡି ମରେଇବୁ ମା ଆଜ୍ଞା। ସେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ବାହାର କରିବୁ, ଗାଲୁକୁ ମାରିକି ବୁଲେଇ ଦବୁ, ହେଲା? ତୋର ଯା ଉଖାଡ଼ିବାର ଅଛି ମା ଧର, ଯା ସିଆଡ଼େ ଉଖାଡ଼ିବୁ। ମୁଇଁ ଓପନଲି କହୁଛେ, ମୁଇଁ ଆଜି ଠାନୁ ଓପନଲି କହୁଛେ କି ମୁଇଁ କୌଣସି ଓଡ଼ିଆ ଫିଲ୍ମ ନାହିଁ କରେ। ଓ ନାହିଁ କରେ, ଓ ପାଣ୍ଡି ଛୋଡ଼େ, ତତେ ଗାଣ୍ଡି ମାରେ। ରୁକୋ ଜରା, ସବର କରୋ। ତୁ ନକଲେ ଆମର ଛୁରି ହେଇଗଲା, ତତେ ମାଗିଆ ନେବେନି, ତତେ ମଧ୍ୟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ନେବେନି। ତୁ କରିବୁନୁ କ'ଣ କହୁଛୁ? ଆଜ୍ଞା ଝାମ୍ପୁରା ଭଳିଆ ଝିଟିପିଟି ବସା ଭଳିଆ ମୁଣ୍ଡକୁ କରି ଚାଲି ଆସିଲା ଏଠି ଭାଷଣ ମାରିବାକୁ। ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାରକେ ଚାହୁଁଛେ। ଅନୁଭବ ଭାଇ, ତମେ ଯେନ୍ ବାଇଟ୍ ଦେଇକି ସମ୍ବଲପୁରୀ ଦ୍ୱିପଦ କହିକି ଖୁସି ଖୁସି ଯେନ୍ କହିଦେଇଛ, ଜୁହାର। ଆଉ ମନୋଜ ଭାଇ, ମୁଁ ଆପଣଙ୍କ ବଡ ଭାଇ ବାବା, ବାଳ ଭାଇ ବାବ। ନିକଲ ଲଉଡ଼େ, ପହିଲି ଫୁରସତ ମେ ନିକଲ। ତମେ ଫିଲ୍ମ ରିଲିଜ କର, ଖାଲି ହେନ ରିଲିଜ କରବ, ପଶ୍ଚିମ ଓଡ଼ିଶାରେ ଲଗାବାର ଚାନ୍ସ ନେ ନ, ଲଗାବାର ଚାନ୍ସ ନାହିଁ ନ। ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ବା ଦି ପଇସା ଆମଠୁ ନବ, ତମେ ବଞ୍ଚିବ, ଯେତିକି ଲୋକ ସେତିକି ରହୁ ନ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ତୋର ମା ଯୌତୁକ ଦିଆଥିଲା, ଯୌତୁକ ଦିଆଥିଲା। ଶୁଣ, ତତେ ଭଲରେ କହିଦଉଛୁ, ଆଉ ଥରେ କା ମା ବାପା ଓଡ଼ିଆ ଇଣ୍ଡଷ୍ଟ୍ରି ତୋ ଯୌତୁକ ଆଣିଥିଲା ବାପା ମା ନେଇ କହିବୁ, କଥାଟା କିଛି ଭଲ ହବନି, ବୁଝିପାରିଲୁ? ଯେଉଁଦିନ ସାମ୍ନାରେ ପଡ଼ିଯିବୁ ତା ପରଚୁଣି ମୁଁ ତତେ ଆଗରୁ ୱାର୍ଣ୍ଣିଂ ଦେଇଦେଉଛୁ, କା ବାପା ମା ନେଇ କହିବୁନି। ତ ଭାଇ ଦେଖୁଥିଲେ, ଇଏ ହେଉଛି ଗୋଟେ କୁଆଡ଼େ କଳାକାର, କଳାକାରର ଲାଙ୍ଗୁଏଜ୍ ଶୁଣିଲେ, ତା ଭାଷା ଶୁଣିଲେ, ସେ କ'ଣ କହୁଛି ଶୁଣିଲେ, ତ ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିବେ ଯେ ଇଏ ହେଉଛି କେଉଁ ଟାଇପ୍ର କଳାକାର, ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ତ ଆଜିର ଭିଡ଼ିଓ କେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।